କିନ୍ତୁ ଓଡ଼ିଶାର ନେତୃତ୍ୱ କିଏ ନେବ? 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜିଓନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କ ଦଳ ଭିତରେ କେହି ବିଧାୟକ, କେହି ସାଂସଦ, କେହି ରାଜନୀତି କର୍ମକର୍ତ୍ତା କେହି ମିଳିଲେ ନାହିଁ ତାଙ୍କ ଦଳକୁ ନେତୃତ୍ୱ ଦେବା ପାଇଁ। ଗୋଟେ କୋଟେରୀ ଅଫ ଅମଲାକୁ ଜଣେ ଦୁଇଜଣ ନୁହେଁ, ଗୋଟେ କୋଟେରୀ ବନିଛି। କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ। ମୁଁ ଆଜି ଦାୟିତ୍ୱ ସମ୍ପନ୍ନ ଭାବେ ଆପଣଙ୍କୁ ଗୋଟିଏ ତଥ୍ୟ ଉଜାଗର କରୁଛୁ। ଆପଣମାନଙ୍କୁ ଅବଗତ ନାହିଁ ଏ କଥା ନୁହେଁ, 2020ର ରଥଯାତ୍ରାକୁ ରଥ ବନେଇବା ପାଇଁ ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ରଥ ନ ହଉ ସୁପ୍ରିମକୋର୍ଟରେ PIL କିଏ କରେଇଥିଲା? ଓଡ଼ିଶା ସରକାରଙ୍କର ଆଫିଡେଭିଟ୍ କ'ଣ ଥିଲା? ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ସିଏ ୟାକୁ ନିଜେ ନିଜ ପାଟିରେ ଉତ୍ତର ଦେବା ଦରକାର ଯେ ମୁଁ ରଥଯାତ୍ରା ବନ୍ଦ ହେବା ପାଇଁ ଆଫିଡେଭିଟ୍ ଦିଆ କରିନଥିଲି, ମୁଁ ରଥ ତିଆରି ନ କରିବା ପାଇଁ ଯୋଜନା କରିନଥିଲି। ସମସ୍ତେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ସମସ୍ତେ କାହାର ମନୋପଲି ତ ନୁହେଁ। ମୋତେ କେବେ ଲାଗେ ଯେ ଏଠି କେବେ କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ, ଯେମିତି କବାଟ ବନ୍ଦ ହୋଇଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ କିଏ କେଉଁପଟେ ଯିବା ପାଇଁ, ଚାରିଦ୍ୱାର ଜାଗାରେ ତିନି ଦ୍ୱାର ଖୋଲୁ ବନ୍ଦ ଅଛି, ଗୋଟେ ଦ୍ୱାର ଖୋଲୁଛି, କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ ଯେ ଧର୍ମେନ୍ଦ୍ର ପ୍ରଧାନ ହରିହର ଚାନ୍ଦ ଦୁଇ ଜଣ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେନି। ବା ବନ୍ଧୁ ହରିହର ଚାନ୍ଦ ତା ନାଁ ନେଲି ଆଉ କେହି, ଆପଣ ଆମ ଦୁଇ ଜଣଟା ନୋଟିସ୍ ଆସିପାରେ, ରବି ଭାଇ ନାଁରେ ବି ନୋଟିସ୍ ଆସିବ, ରବି ଭାଇ ଆପଣ ବି ଯାଇପାରିବେନି ଜଗନ୍ନାଥ ମନ୍ଦିର, କ'ଣ ପାଇଁ ନା ଆପଣ ଧର୍ମେନ୍ଦ୍ରକୁ ଭଲ ପାଉଛନ୍ତି। ଇଏ କେବେ ପରିଭାଷା ହେଲା? ଯେଉଁ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ, ଆପଣ 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି ମିଳିଲାନି ଆପଣଙ୍କର ଉତ୍ତରାଧିକାରୀ କରିବା ପାଇଁ, ଆଉ ଜଣେ କିଏ ଶୁଣୁଛ ଆମ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରାଧିକାରୀ? ମୁଖ୍ୟମନ୍ତ୍ରୀ କହନ୍ତୁ, ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଓଡ଼ିଆ ଭାବେ ମୁଁ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଇଏ ଅଲଗା ବିଷୟ। ମୋ ପୂର୍ବପୁରୁଷ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ, ମୋ ପୂର୍ବପୁରୁଷ 15ଶ ଶତାବ୍ଦୀରେ ସାରଳା ମହାଭାରତ ଲେଖିଥିଲେ, ଲକ୍ଷ୍ମୀ ପୁରାଣ ଲେଖିଥିଲେ। ଆଜି ଯେଉଁଟା ବୈଷୟିକ ଜ୍ଞାନ ଆଧାର ହୋଇଛି ସେଇଟା ମୋର ସମାଜ 800-900 ବର୍ଷ ପୂର୍ବେ ଲେଖିଥିଲା, ରିଏଲାଇଜ୍ କରିଥିଲା। ଏଇଠି ମୁଁ 3ଟି ଘଟଣାର ଉଲ୍ଲେଖ କରିବା ପାଇଁ ଚାହିଁନି। 3ଟି ଘଟଣାକୁ ଓଡ଼ିଆ ଯେ କିଏ କୁଆଡ଼େ ମୋର ନାଁ ନେଇ କିଏ ଜଣେ ଅର୍ବାଚୀନ ବ୍ୟକ୍ତି କିଛି କହିଲେ ଯେ ମୁଁ କୁଆଡ଼େ ଓଡ଼ିଆ ବିରୋଧୀ, ମୋତେ ମୁଁ ଓଡ଼ିଆ ନା ନାହିଁ, ମୋତେ ସାର୍ଟିଫିକେଟ୍ 4.5 କୋଟି ଓଡ଼ିଆ ଦେବେ ଆପଣଙ୍କ ମାଧ୍ୟମରେ ଦେବେ, ମୁଁ ମୁଣ୍ଡ ପାତିକି ତାକୁ ସ୍ୱୀକାର କରିବି। ଓଡ଼ିଆ ଭାବେବ୍ୟାକ ସାଙ୍ଗେ ସମ୍ପର୍କ ନଥିବା, ଓଡ଼ିଶା ସାଙ୍ଗରେ କୌଣସି ନା କୌଣସି ଦୂର ଦୂରର ସମ୍ପର୍କ ନଥିବା ଅର୍ବାଚୀନକୁ ମୋର ଉତ୍ତର ଦେବାର ନାହିଁ। କିନ୍ତୁ ମୁଁ 3ଟି ତଥ୍ୟ ରଖୁଛି, 3ଟି ତଥ୍ୟ ଗୋଟେ ଆପଣଙ୍କ ଆଗରେ ଏଇ ପାଇଁ ରଖିଲି ଯେ ସେଗୁଡ଼ିକ ନେଇକି ବହୁତ ଚର୍ଚ୍ଚା ଏବେ ହେଉଛି, ଚର୍ଚ୍ଚା ହଉ ଆଉ ପୁରୀ ମନ୍ଦିର ପରିକ୍ରମା, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ଯେତେବେଳେ ଓଡ଼ିଶା ସରକାର ଗୋଟେ ତଥ୍ୟ ଆପଣଙ୍କ ଆଗରେ ଉଠି ରଖିବା ପାଇଁ ଚାହୁଁଛି, ଓଡ଼ିଶା ସରକାର ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା, ଆଉ ଦ୍ୱିତୀୟ ମୁଁ ନିଜେ 1,00,000 ଟଙ୍କା ମୋ ଦରମାରୁ ଶ୍ରୀଜଗନ୍ନାଥ ଟେମ୍ପୁଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି। ମୋର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ, କାହାର ମହାପ୍ରଭୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ମୋ ପ୍ରଭୁ ତ ଜଗତର ନାଥ, ରାସ୍ତାକୁ ଆସନ୍ତି ବର୍ଷକୁ ଥରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଜ୍ଞାନ କାହାର ନଥିବ ବଧୁଏ, ପତିତ ପାବନ କ'ଣ ପାଇଁ କୁହାଯାଏ, ପ୍ରଭୁ କାହିଁକି ଦ୍ୱାର ମୁହଁରେ ପ୍ରତିଦିନ ସକାଳୁ ଭୋରୁ ପ୍ରଥମେ ଦେଖା ଦିଅନ୍ତି, ଜଣାନଥିବ କାହାକୁ, ଯେଉଁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି।
ଯେତେବେଳେ ପୁରୀ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହେଲା, ଗୋଟେ ଏନକ୍ରୋଚମେଣ୍ଟ ଫ୍ରି କରାଗଲା, ସେତେବେଳେ ଗୁଡ଼ିଏ ମଠକୁ ଭାଙ୍ଗିଲେ, ଲଙ୍ଗୁଳି ମଠ, ଏମାର ମଠ, ମଙ୍ଗୁ ମଠ, ସାନ ଛତା ମଠ, ବଡ଼ ଆଖଡ଼ା ମଠ, ଏମିତି ଅନେକ ମଠ ଭାଙ୍ଗିଲେ। ମୁଁ ଦୁଇଟି ଜିନିଷ ସେତେବେଳେ ଟିପ୍ପଣୀ ଦେଇଥିଲି, ଯଦି କିଏ ଭାବୁଥିବ କାର ମେରିରାୟ ଶାସନରେ ଆମେ ଡରିଯିବୁ ଆଉ ନାଲି ଆଖିରେ ଦବିଯିବୁ, ସିଏ ଭ୍ରମରେ ଥାଇପାରନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କଠୁ ଉତ୍ତର ଅପେକ୍ଷା କରୁଛି। ଯେତେବେଳେ ଏମାର ମଠ ଭାଙ୍ଗିଲା, ତା ତଳୁ 13th century ଗୋଟିଏ ସିଂହର ପ୍ରତିମା ବାହାରିଲା, ଲାୟନ୍ ବାହାରିଲା। ଆଉ ମୁଁ ପଢ଼ିଛି ଆପଣମାନଙ୍କଠୁ, ଆପଣମାନଙ୍କ ଖବରକାଗଜ ଭିତରୁ ହିଁ ଆକୁ ମୁଁ ପଢ଼ିଛି। ମୁଖର ଭାବେ ଆପଣମାନେ ଛପିଲେ, ଓଡ଼ିଆ ଭାବେ ଆପଣଙ୍କ ହୃଦୟରେ କଷ୍ଟ ହେଲା। 1300 ମୋର ପୂର୍ବଜ ଯେଉଁ ସୁନ୍ଦର ମୂର୍ତ୍ତି ବନେଇଥିଲେ, ସେ ମୂର୍ତ୍ତି ପୁନରୁଦ୍ଧାର ହେଲା। ତାକୁ ଆପଣ ପେଭର ବ୍ଲକ ଲଗେଇକି କହିବେ ଏଇଟା ହିଁ ସୌନ୍ଦର୍ଯ୍ୟକରଣ, ସେ ଲାୟନ ମୂର୍ତ୍ତିକୁ ବାହାରେ ଅଳିଆ ଗଦାରେ ପକେଇଦେବେ। ଏଇଟା ତ କମ୍ ସେ କମ୍ ଏଇଟା ରାଜନୈତିକ ପ୍ରସଙ୍ଗ ନୁହେଁ, ଗୋଟେ ଓଡ଼ିଆ ଭାବେ ଏହା ତ ଗ୍ରହଣୀୟ ନୁହେଁ। ଏଗୁଡ଼ାକ ଅସୌଜନ୍ୟ, ଅସାମ୍ବିଧାନିକ, ଅପରମ୍ପରା ଆଉ ସମାଜ ବିରୋଧୀ ମନୋବୃତ୍ତିର ଏଇଟା ପରିଚୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।